ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରୁଥାନ୍ତୁ। ଆଜି ମୁଁ କରିବାକୁ ଯାଉଛି ଚିକେନ୍ କରି। ପ୍ରଥମେ ଅଦା, ରସୁଣ, ଜିରା, ପିଆଜକୁ ପେଷ୍ଟ କରି ରଖିନେବେ। ତାପରେ ଗରମ କରେଇରେ ତେଲ, ସୋରିଷ ତେଲ ଦେଇଦେବେ। ତାପରେ ଡାଳଚିନି ଦେଇଦେବେ। ତାପରେ ଚିନି ଟିକେ ପକାଇଦେବେ। ତାପରେ ପିଆଜ ପକାଇଦେବେ। ପିଆଜକୁ ଚଲେଇ ଦେବେ ଭଲ ଭାବରେ। ଗୋଲ୍ଡେନ୍ କଲର୍ ଟିକେ ପିଆଜ ହେଇସାରିଲା ପରେ ସେଥିରେ ଟମାଟୋ ପକାଇଦେବେ। ଟମାଟୋ ଆଉ ପିଆଜ ଭାଜି ହେଇସାରିଲା ପରେ, ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଗଲେ ସେଥିରେ ପେଷ୍ଟ କରି ରଖିଥିବା ଗ୍ରାଇଣ୍ଡରରେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା ପକାଇକି ଚଲେଇ ଦେବେ। ମସଲା ତେଲ ବାହାରି ସାରିଲା ପରେ ଭଲ ଭାବରେ ଚଲେଇ ଦେବେ। ଘୋଡ଼େଇକି ମସଲାକୁ ତାପରେ ଚିକେନକୁ ଭଲ ଭାବରେ ଧୋଇକି ରଖିଥିବେ, ଚିକେନ ସବୁ ପକାଇଦେବେ। ତାପରେ ପୁଦିନା ପତ୍ର ପକାଇଦେବେ। ଭଲ ଭାବରେ ଚଲେଇ ଦେବେ, କଷିଦେବେ ଘୋଡ଼େଇ ଘୋଡ଼େଇକି। କଷା ହେଇସାରିଲା ପରେ ଆପଣ ଚାହିଁଲେ ପାଣି ଦେଇପାରନ୍ତି, ନ ଦେଇପାରନ୍ତି। ହେଇଗଲା ଚିକେନ କରି ରେଡ଼ି।